କିରେ ଭଣଜା କାଇଁ ମନ ଦୁଃଖରେ ବଇଛୁ? ଝିଅ ମାମୁଁ ପିଲା ତ ବାପା ଚାଲିଗଲେ, କିଏ ବଡ଼ ହେଇଛି କି ନାହିଁ, ମା ଚାଲିଗଲେ। ଯାହା ହଉ ଭଗବାନଙ୍କ ଦୟାରୁ 10-15 ମିନିଟ୍ ପରେ ମା ଫେରି ଆସିଲେ। କାଇଁ କୁହାଯାଇଥିଲା କି? ଝାଡ଼ା ଯାଇଥିଲା। ମାମୁଁ ବୟସ ଆସିକି ମୋର 35 ଛୁଇଁଲାଣି। ମୋର ବହୁ ଇଚ୍ଛା ଥିଲା ଗୋଟେ ସ୍ମାର୍ଟଫୋନ୍ ଚଲେଇବା ପାଇଁ। ମୁଁ କେବେ ସ୍ମାର୍ଟଫୋନ୍ ଚଲେଇ ପାରିବିନି। ମୁଁ କଣ ଏ କିପ୍ୟାଡ଼ରେ ରହିଯିବି? ହେଲା ମୋ ଭଣଜା ପୁଣି ସ୍ମାର୍ଟଫୋନ ଚଲେଇବନି। ଏବେ ଆଉ ସ୍ମାର୍ଟଫୋନ୍ ଚଲେଇବି ମାମୁଁ। ବୁଝିଲ ମାମୁଁ 35 ଆଜି 36 ହେଲାଣି ବୟସ। ଫୋନ୍ ଚଲେଇବି ଭାବି ମୁଁ ଚନ୍ଦା ହେଇଗଲାଣି। କଣ ହେଲା ମୋ ଭଣଜା ପୁଣି ସ୍ମାର୍ଟଫୋନ ଚଲେଇବନି? ଏମିତି ତୋ ପାଇଁ ଗୋଟେ ସ୍ମାର୍ଟଫୋନ ଆଣିବି ତାର 4K କ୍ୱାଲିଟି କ୍ୟାମେରା, ସ୍ନାପଡ୍ରାଗନ 8 ଇଲାଇଟ୍ ପ୍ରୋସେସର। ଖାଲି ମୋବାଇଲ କାଢୁ କାଢୁ ଝିଅ ମାନେ ଖାଲି ଲାଇନ୍ ଲଗେଇବେ। ତୁ ବ୍ୟସ୍ତ ହନି, କାଲି ତୋ ପାଇଁ ମୋବାଇଲ ଆଣିବାକୁ